10 नवेम्बर 2025 ସେହି ସନ୍ଧ୍ୟା ଦିଲ୍ଲୀର ଲାଲ କିଲ୍ଲା ଗୋଟେ ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ। ଲୋକମାନଙ୍କ ମନରେ ହଜାର ହଜାର ପ୍ରଶ୍ନ। ଆପଣମାନେ ଗତ 8 ଦିନ ଧରି ଅନେକ ୟୁଟ୍ୟୁବ ଭିଡ଼ିଓ ଦେଖି ଆସୁଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ସତ୍ୟ କହିବାକୁ ଯାଉଛି ଯାହା ଏପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର କହିନାହାନ୍ତି। ଏହା କେବଳ ଆତଙ୍କବାଦୀ ଆକ୍ରମଣ ନୁହେଁ, ଏହା ହେଉଛି ଜଣେ ଡାକ୍ତର ମଡ୍ୟୁଲ ଦ୍ୱାରା ତିଆରି ହୋଇଥିବା ଗୋଟେ ସାଇକ୍ରାଫ୍ଟ। ଏଠି ସତରେ କିପରି ନିଜର ଚେହେରା ବଦଳାଇ ଦେଇଛି ଆଜି ଆମେ ଏହି ଭିଡ଼ିଓରେ ରିଏଲ୍ ଡାଟା ସହିତ ଦେଖିବା। ଏତେ ବଡ଼ ବ୍ଲାଷ୍ଟ କେମିତି ହେଲା ଆଉ କାହିଁକି ଏଯାଏଁ ଆମ ପ୍ରଧାନମନ୍ତ୍ରୀ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେ ଲୁଚି ଯାଇଥିବା ସତ୍ୟକୁ ଆଜି ଆମେ ଏହି ଭିଡ଼ିଓରେ ସାମ୍ନାକୁ ଆଣିବା। କାହିଁକିନା ଆପଣମାନେ ବି ଜାଣିବା ଦରକାର ସରକାର କରୁଛି କ'ଣ। ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଅରୁଣ କୁମାର ଖଟୁଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘଟଣାଟିକୁ 8 ଦିନ ବିତି ଯାଇଛି, କିନ୍ତୁ ଯାହା ରିପୋର୍ଟ ମିଳିଛି ଯେ ଆମ ଯାଞ୍ଚ ଏଜେନ୍ସି ମାନେ ଏହି ଷଡ଼ଯନ୍ତ୍ରର ଗଭୀରତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଆକ୍ରମଣ କେବଳ ଲାଲ କିଲ୍ଲାକୁ ନୁହେଁ, ବରଂ ଆମ ସୁରକ୍ଷା ବ୍ୟବସ୍ଥାକୁ ବହୁତ ବଡ଼ ଚେତାବନୀ ଦେଇଛି। ଏହି ଆତଙ୍କବାଦୀମାନେ ପାଠୁଆ ଆଉ ପ୍ରଫେସନାଲ। ଆଜି ଆମେ ଏହି ଭିଡ଼ିଓରେ ଏହାର 3ଟି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ବିଶ୍ଳେଷଣ କରିବା। ସାଇଲେଣ୍ଟ ସାଇକ୍ରାଫ୍ଟ, ଦ୍ୱିତୀୟଟି ହେଉଛି ବିସ୍ଫୋରଣ ହେବାର କାରଣ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନର ଲୁଚି ରହିଥିବା ଗୁପ୍ତ ତଥ୍ୟ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡକ୍ଟର ଉମର ଏବଂ ତାଙ୍କ ଗ୍ରୁପ ଆତଙ୍କବାଦୀମାନେ କମ୍ୟୁନିକେସନ ପାଇଁ ସବୁଠାରୁ ଅଦ୍ଭୁତ ଏବଂ ନୂତନ ଉପାୟ ବାଛିଥିଲେ। ବାସ୍ତବରେ ସେମାନେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ବ୍ୟବହାର କରିନଥିଲେ, ସେମାନେ ଜିମେଲର ଡ୍ରାଫ୍ଟ ଫିଚର ବ୍ୟବହାର କରିଥିଲେ। ଏମାନଙ୍କ ଭିତରୁ ଜଣେ ସାଥୀ ମେସେଜ ଲେଖି ତାକୁ ଡ୍ରାଫ୍ଟରେ ରଖିଦେଉଥିଲା ଏବଂ ଅନ୍ୟ ଜଣେ ସାଥୀ ଏହାକୁ ସେହି ଜିମେଲ ଆଇଡି ଲଗ୍ଇନ୍ କରିକି ସେହି ଡ୍ରାଫ୍ଟ ମେସେଜ ପଢ଼ିକି ପୁଣି ଡିଲିଟ୍ କରିଦେଉଥିଲା, ଯାହା ଫଳରେ କୌଣସି ମେସେଜ ସେଣ୍ଡ ହୋଇନଥିଲା ଏବଂ କୌଣସି ରେକର୍ଡ ବି ମିଳିନଥିଲା। ଏହାକୁ କୁହାଯାଏ ସାଇଲେଣ୍ଟ ସାଇକ୍ରାଫ୍ଟ। ଆମ ଦେଶର ଶିକ୍ଷିତ ବର୍ଗମାନେ ଏପରି ଷଡ଼ଯନ୍ତ୍ରରେ ସାମିଲ ହେବା ଆମ ସୁରକ୍ଷା ଏଜେନ୍ସିମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଅଧିକାଂଶ ନ୍ୟୁଜ୍ ଚ୍ୟାନେଲ ମାନଙ୍କ କହିବା ଅନୁସାରେ ଯେ ଡକ୍ଟର ଉମର କେମିତି ଆତ୍ମହତ୍ୟା କଲେ, କିନ୍ତୁ ଯାହା ଆମ ରିସର୍ଚ୍ଚ ଏବଂ ଇଣ୍ଟେଲିଜେନ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଏ ବୋମା ନିଜ ଇଚ୍ଛାରେ ବ୍ଲାଷ୍ଟ ହୋଇନି, ଭୁଲରେ ଫାଟିଯାଇଛି। ଦିଲ୍ଲୀରେ ଅନୁପ୍ରବେଶ କରିବା ପୂର୍ବରୁ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗୋଟେ ସନ୍ଦିଗ୍ଧ ସ୍ଥାନରୁ ରେଡ୍ କରିଥିଲା। ଯେତେବେଳେ ଏହି ଖବର ଡକ୍ଟର ଉମର ନାଭିଙ୍କୁ ମିଳିଥିଲା, ସେ ସେତେବେଳେ ଲାଲ କିଲ୍ଲାର ବହୁତ ନିକଟରେ ଥିବା ସୁନେରୀ ମସଜିଦ ପାର୍କରେ ଥିଲେ। କିନ୍ତୁ ଏ ଖବର ମିଳିବା ମାତ୍ରେ ସେ ଭୟଭୀତ ହୋଇ ସେହି ହୁଣ୍ଡାଇ i20 କାର୍ ନେଇ ସେଉଠୁ ଖସିଯିବାକୁ ଚେଷ୍ଟା କଲେ। ଏହି ସମୟରେ ତରବରିଆରେ ମିଲିଟାରୀ ଗ୍ରେଡ୍ର ବିସ୍ଫୋରକର ଡିଟୋନେସନ ତାର କିମ୍ବା ଡିଭାଇସ୍ ଟ୍ରିଗର ହୋଇଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କ ଉଦ୍ଦେଶ୍ୟ ଆତ୍ମହତ୍ୟା କରିବାରେ ଥିଲା, ତାହେଲେ ସେହି କାର୍ରୁ 9 mm ବୁଲେଟ୍ କାହିଁକି ମିଳିଲା? ଏହାର ସିଧା ସିଧା ଅର୍ଥ ହେଉଛି ଯେ ସେ କୌଣସି ବଡ଼ ଜାଗାକୁ ସେସବୁ ଅସ୍ତ୍ରଶସ୍ତ୍ର ଡେଲିଭର କରିବାକୁ ଯାଉଥିଲେ, ଆଉ ଲାଲ କିଲ୍ଲା ତ କେବଳ ସେହି ଜାଗାରେ ଯାଇଥିବା ରୁଟ୍ ଥିଲା। ଆପଣମାନେ ପଚାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଏ ବିଷୟରେ ଦୃଢ଼ ପଦକ୍ଷେପ ନେଉନାହାନ୍ତି? ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ସରକାର ଏହି ପରଦା ପଛରେ ସବୁଠାରୁ ବଡ଼ ପଦକ୍ଷେପ ନେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣାକୁ କୌଣସି ସାଧାରଣ ଆକ୍ରମଣ ନୁହେଁ, ବରଂ ଏକ ଜଘନ୍ୟ ଆତଙ୍କବାଦୀର ଘଟଣା ଭାବେ ଘୋଷଣା କରିସାରିଛନ୍ତି। ଏହା NIA ଅଧୀନରେ ତୁରନ୍ତ ତଦନ୍ତ କରିବାର ସବୁଠାରୁ ବଡ଼ କ୍ଷମତା ଦେଇଛି। ଏହି ଘଟଣାରେ ଯାଞ୍ଚର ଭାର ତୁରନ୍ତ NIA ଏବଂ NSGକୁ ଦିଆଯାଇଛି, ଆଉ ସରକାର ଏହି ମାମଲାରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରିଛନ୍ତି। ସରକାର ଚୁପ୍ ନାହାନ୍ତି, ବରଂ ଚୁପଚାପ କାମ କରୁଛନ୍ତି। ଆତଙ୍କବାଦୀଙ୍କ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏହା ଏକ ରଣନୀତି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱାସନା ଦେବା ସହିତ ଯାଞ୍ଚ ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଏହା ହେଉଛି ଏକ ବଡ଼ ଚେତାବନୀ। ଆମର ଶତ୍ରୁମାନେ ଆଉ ସୀମାରେ ନାହାନ୍ତି, ସେମାନେ ଆମ ଶିକ୍ଷା ବ୍ୟବସ୍ଥାର ଏବଂ ଆମ ସୋସିଆଲ ମିଡ଼ିଆରେ ଅଛନ୍ତି। ଥରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଡାକ୍ତର ଏବଂ ଇଞ୍ଜିନିୟର ମାନେ ଏହି ଷଡ଼ଯନ୍ତ୍ରରେ ସାମିଲ ହେଉଛନ୍ତି, ତେବେ ଆମକୁ ଜାଣିବାକୁ ହେବ ଯେ ଆମର ଯୁବକମାନେ କେମିତି ଇଣ୍ଟରନେଟ୍ ମାଧ୍ୟମରେ ରେଡିକାଲାଇଜ୍ ହେଉଛନ୍ତି। ଏବେ ଆମକୁ ସତର୍କ ରହିବାକୁ ପଡ଼ିବ। କୌଣସି ଅଜବ କାର୍ଯ୍ୟକଳାପକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ସରକାର ନିଜ କାମ କରୁଛନ୍ତି, କିନ୍ତୁ ଜଣେ ଜାଗ୍ରତ ନାଗରିକ ହିଁ ଆମ ଦେଶର ସୁରକ୍ଷା ପାଇଁ ସବୁଠାରୁ ବଡ଼ ସାହାଯ୍ୟକାରୀ ହୋଇପାରିବ। ଲାଲ କିଲ୍ଲା ଘଟଣା ଏକ ସାଧାରଣ ଘଟଣା ନୁହେଁ, ଏହା ହେଉଛି ଆତଙ୍କବାଦୀଙ୍କ ନୂଆ ଚେହେରା। ଡାକ୍ତର ମଡ୍ୟୁଲ, ଡ୍ରାଫ୍ଟ ସାଇକ୍ରାଫ୍ଟ ଏବଂ ଭୁଲରେ ବିସ୍ଫୋରଣ ହେବାର ତଥ୍ୟ ଯାଞ୍ଚ ଏଜେନ୍ସିମାନଙ୍କୁ ଆହୁରି ଗଭୀରତାକୁ ଯିବାକୁ ବାଧ୍ୟ କରିଛି। ଏହି ଏକ୍ସକ୍ଲୁସିଭ ସତ୍ୟକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। କ'ଣ ଆପଣଙ୍କୁ ଲାଗୁଛି ଯେ ଏହି ଡାକ୍ତର ମଡ୍ୟୁଲଙ୍କ ପଛରେ କୌଣସି ଏକ ବଡ଼ ବିଦେଶୀ ଶକ୍ତିର ହାତ ଅଛି? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲ ଅରୁଣ କୁମାର ଖଟୁଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
एवं पाखे थिबा बेल बटन को दबाई ऑल नोटिफिकेशन को ऑन कर दियंतु जहा फल मु कौन वीडियो अपलोड करी सर्वप्रथम आपण पाखु नोटिफिकेशन जीवो। जय जगन्नाथ, जय हिंद।